ଠାକ୍ ଥିଲୁ। ତମେ ପୁଣି ଆସିକିରି କାହିଁ ଏ ରାଜୁତି କରୁଛ? ବର୍ତ୍ତମାନ ଘର ଦ୍ୱାର ପଶିକିରି କିଏ କୁଆଡ଼େ ଛାଡ଼ିକିରି ପଳାଉଛନ୍ତି। ଏମିତି କାହିଁ କରୁଛ? ତମେ ପଳାଅ। ତମେ କାହିଁ ତାଙ୍କୁ ଟିକେ ବୁଝଉନ ଯୋଉମାନେ ଆସୁଛନ୍ତି? ରୁବା ନା ହୁରତେ ନା ଇ ରାଷ୍ଟ୍ରପତି ରୁବା। ରାଷ୍ଟ୍ରପତି ଉଡ଼ାଜାହାଜ। ବୁଝିପାରୁନ, ଏଇ ଯୋଉ ରାଷ୍ଟ୍ରପତି ଯିଏ ଥିଲା, ସିଏ ଖାଇ ଯାଇଛି ମେଞ୍ଚାଏ ପଇସା। ସେ କଥା କିଛି ତମେ ଜାଣିଛ? ଆମ ରାଷ୍ଟ୍ରର ରାଷ୍ଟ୍ରପତି ଆମ ପଇସା ଖାଇଲା, ତମକୁ କ'ଣ ଅସୁବିଧା ଅଛି? କଣ ଆମକୁ କଣ ଅସୁବିଧା ଅଛି? ହଁ। ଆରେ, ଆମେ ଏଇ ହଉଛୁ, ଏଇ ମାଟିର ଆମେ ପୁଅ। ଆମର ଏଠି ଅସୁବିଧା ହବ, ଆମେ ଛାଡ଼ିଦେବୁ? ଇରେ, ଆମର ଜେଜେବାପା ଯିଏ ଆମର ଆମ ମୁଖ୍ୟ ଦଳର ଥିଲେ, ତାଙ୍କୁ କୁକୁର ଭଳିଆ ଗୁଳି କରିକି ମାରିଦେଲା ଆମେରିକା। ମୁଁ ଦେଖିଛି, ରାତି ଅଧରେ ତିନି ତିନିଟା ହେଲିକପ୍ଟର ଘରେ ପଶିକି ଗୁଳି ମାଇଲେ। ତ ଏତେ ବର୍ଷ ପରେ ତମର ମନେ ପଇଲା ପୁଣି ଆସିକିରି ଏଇଟା? ତାଙ୍କ କବରକୁ ନେଇକି ସମୁଦ୍ରରେ ପୋତିଲେ, କେହି ଯେମିତି ତାକୁ ଦେଖିପାରିବେ। ତମକୁ ଧର୍ମ ସହିବନି। ବର୍ତ୍ତମାନ ସାରା ରାଷ୍ଟ୍ର, ସାରା ବିଶ୍ୱର ଲୋକ ଏକାଠି ହେଇକିରି ତମକୁ ମାରିବେ। ତମେ ଯୋଉ ଅତ୍ୟାଚାର କରୁଛ, ଦେଖିବ ତମର ଦିନେ ନା ଦିନେ ତମ ଉପରେ ନିଶ୍ୱାସ ପଡିବ ଆଲ୍ଲାଙ୍କର। ଏ ଆଲ୍ଲା, ଆଙ୍କୁ ଧ୍ୱଂସ କରିଦିଅ। ମଜାରେ ଖେଳୁଛୁ। କଣ ଖାଇବାକୁ ଅଛି ଦିଅ, ମୁଁ ନେଇକି ଯିବି। ମତେ ଅର୍ଡର କରିଛନ୍ତି 6 ଜଣଙ୍କ ଖାଇବା ନେବାକୁ। ଆ ତମେ ତ ଆଚ୍ଛା, କଣ ଭାତ ନା ରୁଟି, କଣ ହେଇଛି? କିଛି ନାହିଁ। ମୁଁ 3 ଦିନ ହେଲାଣି କିଛି ଖାଇନି। କିଛି ନାହିଁ? ଆଉ ତମେ ତ ଏମିତି ପଶିଛ, ସବୁ କିଏ କୁଆଡେ ଛାଡିକିରି ପଳେଇଲେ। ମୋର ଦିଟା ଛୁଆ କୁଆଡେ ଯାଇଛନ୍ତି, ସେ ଆସୁନାହାନ୍ତି। ମୋ ସ୍ୱାମୀ ଝାଡା ଯିବେ କହିକି କୁଆଡେ। କାହାର ଶୁଖୁଥିଲା? ଏ ଭଗବାନ, ମୋରି ଶାଲଟା ମୁଁ ରଖିଥିଲି, ତାକୁ ନେଇକିରି କାନ୍ଦ ପକେଇ ଦେ। ଭାରି ଶୀତ ହଉଛି ରାତିରେ, ଭାରି ଅସୁବିଧା। ମାନେ ଏତେ ଆମେ ହେଇଗଲୁଣୁ, ବର୍ତ୍ତମାନ ଖିଆ ପିଆ ଅସୁବିଧା। ଆଚ୍ଛା, ତମେ ତ ବାହା ହେଇଯାଉନ। କଣ? ସେଠି ବି ଆମର ଚାଲିଛି, ମାନେ ଆମର ଚାଲିଛି। ଆମର ଏତେ ଆମେ ହେଇଗଲୁଣୁ ସୈନ୍ୟ, ଆମର ବର୍ତ୍ତମାନ ବାହା ହେବା ଦରକାର ହଉଛି। ତମେ ଯୋଉ ଜବରଦସ୍ତି ପଶିକି ଯୋଉ ଭଳିଆ ଧନ୍ଦା କରୁଛ, ଏଗୁଡ଼ା କଣ ଠିକ କଥା? ଆଫଗାନିସ୍ତାନ। ଆ ପୂର୍ବରୁ ଆମେ କେତେ ସୁବିଧାରେ ଥିଲୁ। ଆମେ ନାରୀମାନେ ଆସ୍ତେ ଆସ୍ତେ ଆଗକୁ ଯାଉଥିଲୁ, ସବୁ କଥା ବୁଝୁଥିଲୁ, ଦୁନିଆର ଆଲୁଅ ଦେଖୁଥିଲୁ, ଆମର ସ୍ୱାଧୀନତା ଥିଲା, ସିରିଆ ଆଇନ ଉଠି ଯାଇଥିଲା। ତମେ ପୁଣି କାହିଁକି ଆସିଲ ଏଠିକି? इसलिए इसलिए हम लोग ने आगे ଆମେ ଚାହୁଁନୁ କି ଆମର ଏଠି ଝିଅମାନେ ନାଚନ୍ତୁ, ଆମର ଏଠି ନାରୀମାନେ ଗାଆନ୍ତୁ, ଆମର ଏଠି ଝିଅମାନେ ଆଗକୁ ଯାଆନ୍ତୁ, କପଡ଼ା ମୁହଁରୁ କାଢ଼ିକି ବୁଲନ୍ତୁ। ସେ ଜିନିଷ ଆମେ ଚାହୁଁନୁ। ଯାହା ମୁହଁରେ କପଡ଼ା, ତାର ଭାରି ଲଫଡ଼ା, ସମସ୍ତେ କହିଲେ। କିନ୍ତୁ ଦେଖନ୍ତୁ, ଏ ଯୋଉ କରୋନା ଆସିଲା, କୋଭିଡ ଆସିଲା, ଆଉ ତମେ ମୁହଁରେ ସବୁ ଦେଇଥିଲ ବୋଲି ଏଇଟା ମାସ୍କ ଭଳି କାମ ଦେଲା। ତାହେଲେ ଆମର କଥା ଠିକ ନା ସେମାନଙ୍କ କଥା ଠିକ ଅଛି? କାବୁଲି କି ବର୍ତ୍ତମାନ ଆକ୍ରମଣ କରିଛି ଟୋଟାଲି।